No. Thank you.
କ୍ଲାସରେ ପଢିବା ଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି। ଆମ ବିଦ୍ୟାଳୟରେ ଲାଇବ୍ରେରୀ ହୋଇସାରିଛି। ଲାଇବ୍ରେରୀ ଦ୍ୱାରା ଆମେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିପାରୁଛୁ। ଆମେ ଯେଉଁଭଳି ପଢିବାକୁ ଚାହୁଁଛୁ କମ୍ପ୍ୟୁଟର ଅନଲାଇନ୍ ମାଧ୍ୟମରେ ସେଇଭଳି ପଢିପାରୁଛୁ। ଆମ ଶ୍ରେଣୀ କକ୍ଷଠାରୁ ଆରମ୍ଭ କରି ବଗିଚା ପର୍ଯ୍ୟନ୍ତ ଏବେ ସବୁ ସଫା ସୁତରା ରହୁଛି, ତେଣୁ ଆମେ ପଢିବା ପାଇଁ ଅଧିକ ଆକର୍ଷଣୀୟ ହେଉଛୁ। ଗ୍ରାମାଞ୍ଚଳ ପାଇଁ ସରକାରଙ୍କର ଏହି ଫାଇଭ୍ ଟି କାର୍ଯ୍ୟକ୍ରମ ଏକ ସାହାଯ୍ୟ ପଦକ୍ଷେପ।